ଗଞ୍ଜାମ ଜିଲ୍ଲା କୋତଳା ଏନ୍ଏସି ଏବେ ପୌର ନିର୍ବାଚନ ପାଇଁ ଜିଲ୍ଲାରେ ଚର୍ଚ୍ଚାରେ ରହିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ ଆଜି ଶାସକ ଦଳ ବିଜେଡି ପକ୍ଷରୁ ଜଣେ ସ୍ୱୟଂସହାୟକ ଗୋଷ୍ଠୀର ଯୁବତୀଙ୍କୁ କୋତଳା ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ଘୋଷଣା କରାଯିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ବିଜୁ ଜନତା ଦଳରୁ ଅନେକ ଆଶାୟୀ ନିରାଶ ହୋଇଥିବା ମଧ୍ୟ ଆଲୋଚନା ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳକୁ ଚେକ୍ ଦେଇଛି ବିଜେପି। ଜଣେ ଜଣାଶୁଣା ସମାଜସେବୀ ତଥା କୋତଳାର ଚିହ୍ନାମୁହଁ ସୂର୍ଯ୍ୟନାରାୟଣ ନାୟକଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଏନେଇ ଘୋଷଣା ହେବା ପରେ ବିଜେପି ଶିବିରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଦୀର୍ଘଦିନ ଧରି କୋତଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ଓ କୁଶାସନକୁ ଦମନ କରିବା ପାଇଁ ସୂର୍ଯ୍ୟନାରାୟଣ ନାୟକ ଉପଯୁକ୍ତ ପ୍ରାର୍ଥୀ ବୋଲି ଏବେ କୋତଳାର ପ୍ରତି ୱାର୍ଡରେ ଆଲୋଚନା ହେଉଛି। ସୋମବାର ନାମାଙ୍କନପତ୍ର ଦାଖଲ ପାଇଁ ଶେଷ ଦିନ ରହିଥିବାରୁ ସୋମବାର ଉଭୟ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଉଭୟ ଦଳ ପକ୍ଷରୁ କୋତଳା ଏନ୍ଏସିରେ ପ୍ରତି ୱାର୍ଡରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯୋଜନା ରହିଥିବା ବେଳେ କୋତଳା ଏନ୍ଏସି ବାସିନ୍ଦା ଏବେ କାହାକୁ ଚୟନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଭାରତୀୟ ଜନତା ପାର୍ଟି, ମୁଁ ଭୁବନେଶ୍ୱର ଜିଲ୍ଲାର ପ୍ରଭାରୀ ଅଛି। ଚଳିତ ପୌର ନିର୍ବାଚନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନ ପ୍ରସ୍ତୁତି ଚାଲିଛି, ସେହି ପରିପ୍ରେକ୍ଷୀରେ ମୁଁ ଆଜି କୋତଳାରେ ଉପସ୍ଥିତ ଅଛି। ଏଇଠି ଆଗାମୀ ନିର୍ବାଚନ ପାଇଁ ଜଣେ ଯୁବ ସମାଜସେବୀ ଯାହାଙ୍କର ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଅଛି, ଗ୍ରହଣୀୟତା ଅଛି, ଯାହାଙ୍କର ଜନାଦୃତି ଅଛି ଅଞ୍ଚଳରେ, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ କୋତଳା ଏନ୍ଏସି ପାଇଁ ଚେୟାରମ୍ୟାନ୍ ଭାବରେ ପାର୍ଟି ତରଫରୁ ଆଜି ଘୋଷଣା କରାଯାଉଛି। ଏବଂ ଆଶା କରୁଛି ତାଙ୍କର ସେ ସମାଜସେବା ଯେଉଁ ବ୍ୟାକ୍ଗ୍ରାଉଣ୍ଡ ଅଛି, ସେ ଗ୍ରହଣୀୟତାକୁ ଆଧାର କରିକିରି ତାଙ୍କ ନାଁ ହେଲା ସୂର୍ଯ୍ୟନାରାୟଣ ନାୟକ, ଏବଂ ତାଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ତାଙ୍କ ନେତୃତ୍ୱରେ, ଏ ଆଶା ବିଶ୍ୱାସ ଆମର ଅଛି। କୋତଳା ଏନ୍ଏସି ପାଇଁ ମୁଁ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଆଉ ସମସ୍ତଙ୍କର ମଙ୍ଗଳ କରିବାକୁ ଚାହୁଁଛି। ଆଉ କେମିତି ଆପଣ ଆଜି ବିଜେପିର ସାଇଡ଼ ଅଛି, ଆଉ ଆପଣମାନଙ୍କ ସହଯୋଗରେ ମୁଁ କେମିତି ଚେୟାରମ୍ୟାନ୍ ହେବି ସେଇଟା ଚେଷ୍ଟା ଚଲାଇବି। କୋତଳାରେ ତ ସମସ୍ୟା ବହୁତ ଅଛି, ଆଉ କେତେ ବାକି ଅଛି, ଆଉ କେତେ ହେଇଛି, ଅଳ୍ପ ହେଇଛି ଆଉ ଅଧିକ ବାକି ଅଛି, ସେଇଟା ସୁଚାରୁ ରୂପେ ମୁଁ କରିବି ବୋଲି ମୋର ଆତ୍ମବିଶ୍ୱାସ ଅଛି ମୋ ପ୍ରତି। ସେଥିପାଇଁ ମୁଁ ଚେଷ୍ଟା କରୁଛି କେମିତି ଚେୟାରମ୍ୟାନ୍ କ୍ୟାଣ୍ଡିଡ଼େଟ୍ ହେଲା ପରେ ଜନଲୋକମାନଙ୍କ ସହିତ ସେବା କରିବାକୁ ସୁଯୋଗ ପାଇବି। ମଧୁସୂଦନ ଜେନା, କୋତଳା ବିଜେପି ନଗର ସଭାପତି। ଦେଖନ୍ତୁ, ଆମ ଅଞ୍ଚଳର ଉନ୍ନତି ପାଇଁ ଏବଂ ଆମ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ନିଶ୍ଚିତ ଭାବରେ ଯେଉଁ ବିଳମ୍ବରେ ଯେଉଁ ପ୍ରାର୍ଥୀ ଡିକ୍ଲେୟାର ହେଇଛି, ସେ ପ୍ରାର୍ଥୀ ସମସ୍ତଙ୍କୁ ସୁହାଇଲା ଭଳି ହେଇଛି, ଆଉ ସେ ପ୍ରାର୍ଥୀ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଲା ଭଳି ପ୍ରାର୍ଥୀ ହେଇଛି। ସେଥିପାଇଁ ଆମେ ବିଳମ୍ବରେ ଡିକ୍ଲେୟାର କଲୁ, ଆଉ ଯେଉଁ ଡିକ୍ଲେୟାରଟା କି ସାରା ଏନ୍ଏସିର ଉନ୍ନତି ପାଇଁ ଆଗକୁ ଆମକୁ ପଛରେ ଆମକୁ ଠିଆ ହେବେ, ଆଉ ଉନ୍ନତି କ୍ଷେତ୍ରରେ ସେ ଆମକୁ ସହଯୋଗ କରିବେ। ଏ ଅଞ୍ଚଳବାସୀଙ୍କର ସବୁ ସୁଖ ଦୁଃଖର ସାଥୀ ହେଇକିରି ଆଗରୁ ଠିଆ ହେଇଛନ୍ତି, ଏବଂ ଆଗକୁ ମଧ୍ୟ ସେ ସୁଖ ଦୁଃଖର ସାଥୀ ହେବା ପାଇଁ ଭଗବାନ ଦଣ୍ଡେଶ୍ୱରଙ୍କ କୃପାରୁ ଆଜି ଆମେ ସେହି ପ୍ରାର୍ଥୀଙ୍କୁ ପାଇଛୁ। ଆମର ଇଚ୍ଛା ଅଛି ଏଇ ଅଞ୍ଚଳରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ସବୁ ଶାସନ ଚାଲିଛି କୁଶାସନ, ତାକୁ ତ୍ୟାଗ କରି ଲୋକମାନେ ସୁଶାସନ ପାଇବା ପାଇଁ ଆଜି ପ୍ରାର୍ଥୀ ପାଇଛନ୍ତି। ସେ ହେଉଛନ୍ତି ଆମର ଯୁବ ସମାଜସେବୀ ସୂର୍ଯ୍ୟନାରାୟଣ ନାୟକ। ଆଚ୍ଛା, ଇଏ ଲୋକମାନଙ୍କର ଡିମାଣ୍ଡ ଅଛି, କୋତଳାବାସୀଙ୍କର ଡିମାଣ୍ଡ ଅଛି ଯେ ଏଇ ଟାଇପ୍ର ପ୍ରାର୍ଥୀ ଆମକୁ ଦରକାର, ଏଇ ଟାଇପ୍ର ଯୁବ ସମାଜସେବୀ ଆମକୁ ଦରକାର, ଏଇ ଟାଇପ୍ର ଆମକୁ ଶିକ୍ଷିତ ଦରକାର, ଯେଉଁ ଶିକ୍ଷିତ ଲୋକମାନେ ଚାହୁଁଛନ୍ତି ସେଇ ଟାଇପ୍ର ଲୋକଙ୍କୁ ଆଜି ଆମେ ଯୁବ ସମାଜସେବୀ ସୂର୍ଯ୍ୟନାରାୟଣ ନାୟକଙ୍କୁ, କୋତଳା ଏନ୍ଏସି ବାସୀଙ୍କୁ ଆଜି ଆମେ ଭେଟି ଦେଇଛୁ। ଏଇଥିରେ ଆମକୁ ବିପୁଳ ସମର୍ଥନ ଅଛି, ଆଗକୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଆମର କୋତଳା ଏନ୍ଏସିର ଲୋକମାନଙ୍କୁ। ମୁଁ ନିବେଦନ କରୁଛି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସୂର୍ଯ୍ୟନାରାୟଣ ନାୟକଙ୍କୁ, ଯୁବ ସମାଜସେବୀଙ୍କୁ ସମାଜରେ କାମ କରିବା ପାଇଁ ସହାୟକ ହେବେ। ଦେଖନ୍ତୁ, କୋତଳା ଏନ୍ଏସିରେ ଆମେ ଜଣେ ଯୁବ ପ୍ରାର୍ଥୀଙ୍କୁ ଦେଇଛୁ ଯାହାଙ୍କର ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଅଛି, ଏବଂ ଏ ଅଞ୍ଚଳ ଜଣାଶୁଣା ନେତୃତ୍ୱ, ତାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି କୋତଳା ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ତାଙ୍କର ନେତୃତ୍ୱରେ 13 ଜଣ କାଉନସିଲର୍ ପ୍ରାର୍ଥୀ ବି ରହିବେ, ଏବଂ ଆଶା କରୁଛୁ ଏଠି ଆମେ ନିଶ୍ଚୟ ବିଜୟ ଲାଭ କରୁ। ଗୋଟିଏ କଥା, ଏଠି ଯେଉଁ ସମସ୍ୟା ଅଛି, ପ୍ରଥମ କଥା ହେଲା ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ସରକାର ଉଠେଇ ନାହାନ୍ତି। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କଲେ ମଧ୍ୟ ରାଜ୍ୟ ସରକାର ଯେଉଁ ଚାଷୀଙ୍କର ତଣ୍ଟି ଚିପୁଛନ୍ତି, ଯେପରି କଟନି ଛଟନି କରୁଛନ୍ତି, ପ୍ରଥମ ଇସ୍ୟୁ। ଦ୍ୱିତୀୟ କଥା ହେଲା ଏଠି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡା ଚାଲିଛି,
ତାକୁ ବନ୍ଦ କରାଯାଇ ଆମେ ଚେଷ୍ଟା କରୁ ଏବଂ ଯାହା ଡେଭଲପ୍ ଥାଏ ଏଠି ଗୋଟେ ନା ପାର୍କ ଅଛି ନା ଏଠି ପାଣିର ସୁବିଧା ଅଛି ନା ଷ୍ଟାଡିୟମ୍ ଅଛି କୌଣସି ପ୍ରକାର ସୁବିଧା ଅଛି ନାହିଁ କିନ୍ତୁ ନାଳ ନର୍ଦ୍ଦମା ଆପଣ ଦେଖିବେ ଭର୍ତ୍ତି ହେଇଛି ମାନେ ଏତେ ମଇଳା ମଶା ଅଛି ଆପଣଙ୍କ ଭାରତୀୟ ଜନତା ପାର୍ଟିର ବିଜୟ ହେଲେ ଆମେ ନିଶ୍ଚୟ ଜନତାଙ୍କର କାମ କରୁ ଏବଂ ଲୋକଙ୍କ ସହିତ ଲୋକଙ୍କର ସମସ୍ୟା ବୁଝୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।